ଇରେ ହେଇରେ, ଇଏ କୁଆଡ଼େ ହିରୋ ହେଇ ବାହାରିଲେଣି ଦେଖ ମ। ଟିକେ ପଚାରି ଦିଏ କୁଆଡ଼େ ଯିବେ। କୁଆଡ଼େ ଯିବ? ଜଗତପୁର। କେତେବେଳେ ଆସିବ? କାମ ସରୁ। ପନିର ବିରିୟାନି କରିଦେଉଛୁ। ଜୋତା ଆରି ଭିତରେ ପୁରେଇ ଦେଇଥିବି ଦେଖ। ମିଳିଲା? ଗାଡ଼ି ଧୀରେ ଚଲେଇବ। କୋଉଥିରେ ଯିବ? ବୁଲେଟ? ଆଉ ତମର ସବୁ ଆଉ ଯୋଉ ଗହଣା ଗୁଡା ପିନ୍ଧିକି ଯାଅ, କାହିଁକି ପିନ୍ଧିନ? ତମ ବାଇକ୍ରେ ଗଲାବେଳକୁ ଯୋଉ ସବୁ ସର୍ଟ ବାଟ ଯିବାର ଅଛି। ସର୍ଟ ବାଟ ଲଙ୍ଗ ଟୁର୍ ଗଲେ ଆସିସରିଜ୍ ପିନ୍ଧା ହବ। ତମେ ଆସିସରିଜ୍ ଯୋଉ ନ ପିନ୍ଧିବ, ମୁଁ ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇବି। ଏଇ ହେଲମେଟଟା ତ ନିଅନି, ତମେ ଆଉଟ୍ ନିଅ, ସେଇଟା ବି ସେଦିନ ନବ। ଲଙ୍ଗ ଟୁର୍ ଟାଟା। ମୁଁ ଯାଉଛି ରୋଷେଇ କରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ମନ୍ଡେ, ମାନେ ଆମର ସୋମବାର। ସୋମବାରରେ ଆମର ତ ଭେଜ୍ ରୋଷେଇ ହବ। ତ ମୁଁ ଆଜି ରୋଷେଇ କରିଛି ପନିର ବିରିୟାନୀ। ପନିର ବିରିୟାନୀ, ତାପରେ ଭାତ, ଡାଲି, ଆଉ ପନିର ବଟର ମସଲା ବି ବନେଇ ଦେଇଛି, କାହିଁକି ନା ଘରେ ବାପାଙ୍କୁ ଟିକେ ପନିର ବିରିୟାନୀ ଭଲ ଲାଗେନି। ତ ପିଲାମାନେ ବି ବିରିୟାନୀ ଖାଇବେ ନ ଖାଇବେ ତାଙ୍କର କିଛି ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ। କେତେବେଳେ ବି ମୁଡ଼ଟା ତାଙ୍କର ଚେଞ୍ଜ ହେଇଯାଇପାରେ, କହିବେ ନାହିଁ ଆମେ ଖାଲି ଭାତ ଖାଇବୁ, ବିରିୟାନୀ ବନେଇ ଦେଇଛି। ତ ମୋ ହଜବେଣ୍ଡ ଏବେକା ପଳେଇ ଯାଇଛନ୍ତି ତାଙ୍କ କାମରେ, ଆଉ ସେଇ କହିଥିଲେ ତାଙ୍କର ଇଚ୍ଛା ଥିଲା ଆଜି ପନିର ବିରିୟାନୀ ଖାଇବାକୁ, ସେ ମୋତେ ରାତିରୁ କହିଦେଇଥିଲେ, ସେଥିପାଇଁ ମୁଁ ବିରିୟାନୀ ବନେଇ ଦେଇଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୋ ବିରିୟାନୀ, ମୋ ଭେଜ୍ ପନିର ବିରିୟାନୀ ଖାଲି। ଏଇଠି ଦେଖନ୍ତୁ ବିରିୟାନୀ, ମୋର ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ତ ନୁହଁ, ହଁ ଭେଜ୍ ପନିର ବିରିୟାନୀ। ହଁ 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 ହଁ, ପରଫେକ୍ଟ ହେଇଛି। ହବି ଆସିଲେ ତାକୁ ସେ ଖାଇବେ ପନିର। ଏଇଟା ପିସ୍ ପନିର, ପନିରଟା ଦେଖନ୍ତୁ, ନହେଲେ ଆପଣମାନେ କହିବେ ପନିର ବିଲକୁଲ ନାହିଁ, ପନିର ବିରିୟାନୀ କହୁଛି। ଟେଷ୍ଟ କେମିତି ହେଇଛି ସେଟା ତ ହବି ଖାଇଲା ପରେ କହିବେ। ଏଇଠି ଆମର ସିମ୍ପଲ ଡାଲି, ଡାଲି ବି ବଘାରି ସାରିଛି ମୁଁ। ଦେଖନ୍ତୁ ଆମର ଡାଲି, ଡାଲି ଅଲରେଡ଼ି ହେଇଯାଇଛି, ଏଇଟା ହରଡ଼ ଡାଲି ବଘରା ହେଇ ଥୁଆ ହେଇଛି। ତା ସହ ହେଇଛି ଆଜି ପନିର ବଟର ମସଲା, ସେଟା ବି ମୁଁ ଦେଖେଇ ଦଉଛି। ଦେଖନ୍ତୁ ଏଇଟା ହେଉଛି ପନିର ବଟର ମସଲା। ସବୁ ସରିଗଲାଣି, ମୁଁ ପନିର ବିରିୟାନୀ ତ ଆପଣମାନଙ୍କ ସହିତ ଦେଖେଇ ଦେଇଛି କ'ଣ କ'ଣ ଆଜି ରୋଷେଇ କରିଛି। ତ ମୋ ହବିକି ଆପଣମାନେ ଆଜି ଦେଖିଲେ, ଆ ପୂର୍ବରୁ ବ୍ଲଗ୍ରେ ବି ଆପଣ ଦେଖିଥିବେ ମୁଁ ଯେଉଁ ଛତିଆ ଯାଇଥିଲି, ମୁଁ ଛତିଆ କାହିଁକି ଯାଇଥିଲି ଗୋଟେ ବ୍ଲଗ୍ ବନେଇଥିଲି, ସେ ବ୍ଲଗ୍ରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ମୋ ହଜବେଣ୍ଡକୁ ଦେଖେଇଥିଲି। ତ ଆଜି ଆଉ ଥରେ ଟିକେ ଦେଖେଇଦେଲି ଝଲକ୍। ସିଏ ଆକ୍ଚୁଆଲି କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି, କ୍ୟାମେରା ନେଲା ମାନେ ରାଗି ଯାଆନ୍ତି, ହେ ହେ କ'ଣ କରୁଛୁ, ହେ ଉଠେନା ଫଟୋ ଉଠେନା, ତ ସେ ଟିକେ ରାଜି ହୁଅନ୍ତିନି। ତ ଏମିତି ଆଜି ଯାଉଥିଲେ, ସେ ଜାଣିନାହାନ୍ତି ଯେ କି ମୁଁ ଏମିତି ବ୍ଲଗ୍ ବନାଉଛି ବୋଲି, ମୋବାଇଲ୍ ଧରିଥିଲି, ସେ ଜାଣିଛନ୍ତି ଯେ କି କିଛି କିଛି କାରସାଦି କରୁଛି, ତ ସେଥିପାଇଁ କି ଟିକେ ସୁଟ୍ କରିଦେଲି ତାଙ୍କୁ। ମୁଁ ପଛରେ କହିଲି, ମୁଁ କହିଲି ନା ମୁଁ ଡିଲିଟ୍ କରିଦେବି, ମୁଁ ତମର ପୋଷ୍ଟରେ ପକେଇବିନି, କିଛି ତ ଝୁଟ ବୋଲନା ପଡ଼ତା ହେ। ତ ଆପଣମାନେ ଦେଖନ୍ତୁ ସେ ପୁରା ଟିପ୍ଟପ୍ ହେଇକି ଯାଇଛନ୍ତି, ହ୍ୟାଣ୍ଡସମ୍ ଲୋକଟା, ଆଉ ହ୍ୟାଣ୍ଡସମ୍ ବୋଲି ମୁଁ ବାହା ହେଇଛି। ଖାଲି ସେ ହ୍ୟାଣ୍ଡସମ୍ ନୁହଁ, ଦେଖିବାକୁ ଯେମିତି କାମ ଗୁଡ଼ା ବି ତାଙ୍କର ଭଲ, ସେ ଭଲ ଲୋକ, ଭଲ ଲୋକ। ଆଉ ନହେଲେ 10 ବର୍ଷ ତାଙ୍କ ସହିତ ମୁଁ ରହିଲିଣି, ତ ଅବଭିଅସ୍ଲି ତାଙ୍କ ଖରାପ ଗୁଣ ବି ମୋତେ ଭଲ ଲାଗିବ, ଆଉ ଭଲ ଗୁଣ ବି ମୋତେ ଭଲ ଲାଗିବ। ତ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣମାନେ? ଆକ୍ଚୁଆଲି ମୋର ତାଙ୍କ ସହିତ ବାହାଘରଟା ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନୁହଁ। କେତେ ଜଣଙ୍କର କ୍ୱେଶ୍ଚିନ୍ ଆସିବ ମୁଁ ଜାଣିଛି, ସେଥିପାଇଁ ମୁଁ ଆଗୁଆ ହିଁ କହିଦେଉଛି କି ମୋର ସେଇଟା ଆରେଞ୍ଜ ମ୍ୟାରେଜ୍। ତ ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ବାପା ବାଛି ଦେଇଥିଲେ, ମୁଁ ବାହା ହେଇ ପଡ଼ିଥିଲି, କାହିଁକିନା ବାପା ସବୁବେଳେ, ମୁଁ ବାପାଙ୍କୁ କହିଥିଲି, ମୁଁ କହିଲି ବାପା ତମେ ଯେଉଁଠି କହିବ, ଯାହାକୁ କହିବ, ଯେତେବେଳେ କହିବ, ଯେମିତି କହିବ ମୁଁ ବାହା ହେବାକୁ ରେଡ଼ି। ତ ମୁଁ ବାହା ହେଇଯାଇଛି, ଆଉ ବାହା ହେଲା ପରେ ଆପଣଙ୍କୁ ମୁଁ ଦେଖେଇଲି ମୋ ହଜବେଣ୍ଡ, ମୋର 2ଟା ଛୁଆ ଅଛନ୍ତି। ଆଉ କ'ଣ ମୋ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି କହିବେ। ମୁଁ ଧୀରେ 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 ଆପଣମାନଙ୍କୁ ମୋର ମାନେ ଭିଡ଼ିଓ ଦ୍ୱାରା ବତେଇବି। ଆଉ ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି କି ଆପଣମାନେ ମୋର ବ୍ଲଗ୍ ଗୁଡ଼ିକ ପସନ୍ଦ କରୁଛନ୍ତି।
ଯଦି ପ୍ଲସ୍ ପଏଣ୍ଟ ନ ଦେଖିଥାନ୍ତେ, ପସନ୍ଦ ନ କରିଥାନ୍ତେ, ତାହେଲେ ମୋର ଜିଲ୍ କମିଯାଆନ୍ତା, ସ୍ପିରିଟ୍ କମିଯାଆନ୍ତା କି ନାହିଁ ଆର କେହି ଦେଖୁନାହାନ୍ତି, ଏଇଟା ବି ଚାଲୁନି, କୁକିଂ ଚାଲିଲାନି, ବ୍ଲଗ୍ ଚାଲୁନି, ପୁଣି ବ୍ଲଗ୍ଟା ମୋର ଚାଲୁଛି। ରିଅଲି ମୋତେ ବହୁତ ଖୁସି ଲାଗୁଛି, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ପ୍ଲିଜ୍ ଭଲ ଭଲ ଏମିତି କମେଣ୍ଟ କିଛି ଲେଖିକି ଦେଉଥାନ୍ତୁ, ଯେଉଁଟାକି ମୁଁ ପଢ଼ିଲା ପରେ ମୋତେ ଆହୁରି ଭଲ ଲାଗିବ। ମୁଁ ଆପଣମାନଙ୍କୁ ନିହାତି ଭାବରେ କିଛି କିଛି ଭଲ ଭଲ ମାନେ ମୋ ଲାଇଫ୍ରେ ମୁଁ ଯାହା କରୁଛି ମୁଁ ସେଇଟା ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଭାବିଛି ଟିକେ ମାର୍କେଟ ଯିବି, ମାର୍କେଟ ମୋ ସାଙ୍ଗ ସହିତ ଟିକେ ଯିବି, ଲିନୁ ସହିତ। ମୁଁ ଦୁଇ ଜଣଙ୍କ ସହିତ ହିଁ ମାର୍କେଟ ଯାଏ, ଗୋଟେ ଲିନୁ ଗୋଟେ ତପୁ। ତ ତପୁ ସହିତ ମୁଁ ଏବେ ଯାଇପାରୁନି କାହିଁକି ନା ସେ ଟିକେ ଆମ ଘର ପାଖ ଟିକେ ଦୂରରେ ରହୁଛି, ଆଉ ଇଏ ଟିକେ ପାଖରେ ରହୁଛି, ତ ପାଖ ହେଉଛି, ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ କାମ ହେଇଯାଉଛି, ତାର ମୋର ରେଡି ହେଇ ପଳେଇ ଯାଉଛୁ। ଏକା ଏକା ବୁଲିବାର ତ ମଜା ଲାଗେନି ଜାଣିଥିବେ, ସିଓର ସାଙ୍ଗ ଗୋଟେ ଦରକାର। ହବିଙ୍କ ସହିତ ବୁଲିବାକୁ ଗଲେ ଅବଭିୟସ୍ଲି ଆପଣ ଜାଣିଥିବେ, ଆପଣଙ୍କର ଯେଉଁ କାମ ପାଇଁ ଆପଣ ଯାଉଥିବେ, ଗୋଟେ ଦୋକାନରୁ ସେକେଣ୍ଡ ଦୋକାନ ପାଖକୁ ଗଲାବେଳକୁ ଘିଚି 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 ରାଜି ହେବେନି। ଏଇଟା କ'ଣ ଦରକାର, ଏଇଠି ତ ଚଏସ୍ ହେଇଗଲା, ନେଇଯିବ, କ'ଣ ଦରକାର ଅଛି ପୁଣି ସେ ଦୋକାନ କାହିଁକି ଯିବୁ, ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁକି ତାଙ୍କ ସହିତ ବହୁତ ତାଙ୍କୁ ବହୁତ ତେଲ ମାରିବାକୁ ପଡ଼ିବ। ସେଥିପାଇଁ ସାଙ୍ଗ ସହିତ ଗୋଟେ ଲେଡ଼ିଜ୍ ସହିତ ଗୋଟେ ଲେଡ଼ିଜ୍ ଗଲେ ଆମମାନଙ୍କର ମାଇଣ୍ଡଟା ବି ଟିକେ ମ୍ୟାଚ୍ କରିବ, ଆଉ ସପିଂରେ ବି ଟିକେ ମନ ଖୁସି ହେବ। ସାଙ୍ଗ ସାଙ୍ଗରେ ଯିବାର ତ ମଜା ହିଁ କିଛି ଅଲଗା, ସମସ୍ତେ ସାଙ୍ଗମାନଙ୍କ ସହିତ ଯିବାକୁ ବହୁତ ହି ଭଲ ପାଆନ୍ତି। ଆଜି ଟିକେ ଯିବୁ ଷ୍ଟାଡିୟମରେ, ଟିକେ ଦହିବରା ଆଳୁଦମ ଖାଇବୁ। ସାଙ୍ଗମାନେ ମୋ ସାଙ୍ଗ ଆସିକି ବାହାରେ ୱେଟ୍ କରିଛି ମୋତେ, ଆଉ ଡାକିଲାଣି ଯେ ଜଲ୍ଦି ଆସେ। ମୁଁ ଖାଲି ଟିକେ ଲିପଷ୍ଟିକ୍ଟା ଲଗେଇ ଦେଇକି ଯିବି। ରେଡ୍ କୁର୍ତ୍ତି ଅଛି ତ ରେଡ୍ ଲିପଷ୍ଟିକ୍ଟା ଭଲ ଲାଗିବ, ଲାଇନର୍ ତ ମୁଁ ଲଗେଇଦେଇଛି। ତ ସହ ପରଫ୍ୟୁମ୍, ୱିଦାଉଟ୍ ପରଫ୍ୟୁମ୍ ତ କୁଆଡ଼େ ଯିବା କଥା ନୁହେଁ। ଲିପଷ୍ଟିକ୍ ଲଗେଇ କିଛି ଲାଭ ନାହିଁ, ଖାଲି ଅଛି ବୋଲି ଲଗେଇଦେବା କଥା। ଏବେ ଟାଇମ୍ ହେଲାଣି 4:32। ଓକେ, ମୁଁ ଚାବି ନେଇଯାଇଛି, ମୋ ଗାଡ଼ି ଚାବି, ମୋ ଗ୍ୟାରେଜ୍ ଚାବି। ତ ମୁଁ ଏବେକା ତଳକୁ ଯାଉଛି, ତଳେ ମୋ ସାଙ୍ଗ ୱେଟ୍ କରିଛି ସିଧା। ଏବେ ଆମେ ଯିବୁ କୁଆଡ଼େ, ଯିବୁ ପ୍ରଥମେ ରାଣୀହାଟ ଯିବାର ଅଛି, ରାଣୀହାଟ ଆଗେ ଯିବା, ତାପରେ ଦେଖିବା କଥା ହେଉଛି। ଆସିଛି, ହ୍ୟାଲୋ, ଚାଲ ଯିବା, ଚାଲେ ଦେ ଅଜଗର, ଦେ କୋଉଟା ଅଜଗର ମୋର ଟିକେ ଦେଖେଇ ଦେ ସାଙ୍ଗମାନଙ୍କୁ, ଏଇଟା ତା ଅଜଗର, ତା ପଡ଼କୁ ମୁଁ ଅଜଗର କହେ, ସେଇଠି ଦେଖୁନ ଅଜଗର ହରିଆ ଏ ବଡ଼ ବ୍ୟାଗ୍, ଦେଖନ୍ତୁ ତା ଅଜଗରକୁ ମୁଁ ମୋ ବଡ଼ ଅଜଗର ଭିତରେ ପଳଉଛି। ତୋର ଅଜଗର ମୋର ତ ଗିଳିଲା, ସିଏ ଆମେ ଏଇନା ମାର୍କେଟ ଯିବୁ, ମାର୍କେଟରେ କ'ଣ କରିବୁ ଦେଖନ୍ତୁ। ହେଲମେଟ ନାଇଁ, ହେଲମେଟ ନାଇଁ, ହେଲମେଟ ଧଲକମ୍, ହେଲମେଟ ପିନ୍ଧି ଜଲ୍ଦି ଯିବା, ବର୍ଷା ହେଲେ ଓଦା ହେଇଯିବା।
ବସିଛି ହେଲା ବୁଝିଲୁ ଉଡ଼ିଆ ଉଡ଼ା ଭାଇ ଭଉଣୀଙ୍କର ଗୋଟିଏ ରୋଗ ହର୍ନ ଆଉ ଟର୍ନ ଲାଇଟ୍ ମାରିବା ଭାରି କଷ୍ଟ ହେଇଯାଉଛି ନାଇଁ ହର୍ନ ମାରୁନୁ ସାଇଡ୍ ଦବ ନାଇଁ ହର୍ନ ମାରିଲେ ସିନା ସାଇଡ୍ ଦବ ସେ କାଟି ଆଇବୁ ମଟନ୍ ମାରି ମନ୍ଦିର ଚାଲ ଦେଖିବା ଆମେ ଅବିକା ଷ୍ଟାଡିୟମ୍ ତ ଆସିଗଲୁ ଦହିବରା ଖାଇବା ପାଇଁ ଦେଖିବା ବାପ ଝିଅ ଅଛନ୍ତି ମାନେ ଅଛନ୍ତି ଅଛନ୍ତି ଆଗେ ହଁ ସେ ଆଗେ ଚାଲିବ ହଁ ଅଛନ୍ତି ବାପ ଝିଅ ଅଛନ୍ତି ଅଛନ୍ତି ବାପ ଝିଅ ନା ସୋମୁ ଦହିବରା ଆଳୁଦମ ବାପ ଝିଅ ବିକୁଛନ୍ତି ବୋଲି ତାଙ୍କ ନାହାନ୍ତି ଆସୁଛି ସବୁ ଦହିବରା ଆଳୁଦମ ତତେ ତପୁ ଡାକେ ପ୍ୟାସେ ସବୁ ମାସ ନ କାଢିକି ଖାଇବୁ ବହୁତ ଦିନ ପରେ ଦହିବରା ନା କଣ ଦହିବରାଟା ବି ଚେସ୍ ଗରମ ଅଛି ବହୁତ ବହୁତ ଗରମ ଏବେ ତୁ ଖା ମୁଁ ତ ରାତି ରାତି ଖାଇବି କେମିତି ଖା ଟିକେ ହାଲକା ଟିକେ ଖା ରହ ମୁଁ ତ ରାତି ରାତି ଏବେ ଖାଇବୁ ଖଟ ପତ ଦେବି ଏଠି ଖଟ ନେଇକି ଆଇଲୁଣି ଟିକେ ଏଇଟା ଖଟ ଉପରେ ଥୋଇଦେ ସରିଗଲା ମୋର ଖାଇବା ସେ ଆଗରେ ଆଗରେ ସେ ଯୋଉ ଦହି ପାଣି ଯୋଉଠି ପାଇଁ ସେଠି ଅରେଞ୍ଜ କଲର୍ ଯୋଉ ନାହିଁ ସେଠି ଚାମଚ ପକା ହଁ ସେଠି ଆସେ ଆସେ ଚାଲ ଆମର ଖାଇବା ସରିଗଲା ଆଉ କଣ ଏବେ ଯିବା ଦେଖନ୍ତୁ ମୁଁ ଅଂଶୁ ଆଉ ରିଶୁଙ୍କ ପାଇଁ ପୁରା ଗୋଟେ ମାଳ ନେଇ ଆସିଛି ବ୍ରଶ ବ୍ରଶ ପାଇଁ ସକାଳୁ ସେ ଦୁଇ ଜଣଙ୍କର ବହୁତ ବାଡ଼ିଆ ବାଡ଼ି ଲାଗେ ସେଥିପାଇଁ ମୁଁ ବ୍ରଶ ପୁରା ନେଇ ଆସିଛି ଆଜି ମାର୍କେଟରୁ ଆଉ ବିଶେଷ କିଛି ଜିନିଷ ଆଣିପାରିଲିନି ଖାଲି ଠାକୁରଙ୍କ ପାଇଁ ଦୁଇଟା ଶାଢ଼ୀ ନେଇକି ଆସିଛି ମାମା ତାର ଠାକୁରଙ୍କୁ ଦେବା ପାଇଁ ତ ମୁଁ ଏବେ ଯାଉଛି ଆପଣମାନଙ୍କୁ ଦେଖେଇବି ତା ରିଆକ୍ସନ କି ଏତେ ବ୍ରଶ ମାମା ଆଣିଛି କଣ ହବ ଦେଖନ୍ତୁ ମୋ ବଡ଼ ପୁଅକୁ ଆପଣ ବ୍ରହ୍ମାଣ୍ଡର ଯାହା ବି ଆଣିଦେଲେ ସେ ଖୁସି ହେବନି କିନ୍ତୁ ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ ତାକୁ ଯଦି ଦେବେ ସେ ବହୁତ ଖୁସି ହେଇଯାଏ ଯେମିତିକି ତାର ଖେଳନା ଭିତରେ ଆସିଲା ରିମୋଟ କାର୍ ରୋବଟ ମାନେ ଯେଉଁଥିରେ କାର୍ସାଦି କରିବାକୁ ଥିବ କିଛି ଆଉ ବିନା କାର୍ସାଦି ବାଲା ମାନେ ଧରନ୍ତି ବ୍ରଶ ଦେଲି ଅଂଶୁ ଖୁସି ହେଇଗଲା ବଟ୍ ସିଏ ଏତେ ଖୁସି ନୁହଁ ତାର ନୋ ରିଆକ୍ସନ୍ସ ସେମ୍ ଦେଖିଦେଲା ହଁ ବ୍ରଶ ଅଛି ଆଦେହରେ କ'ଣ ସକାଳୁ ଦାନ୍ତ ଘଷିବାକୁ କୁହାହବ ଆଉ କ'ଣ ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି
तो एबे आसी संध्या 7:15 हो गला 7:30 मो छुआ मानको पाठ पढ़ेबी एबे जाउची टिके धोई दई हेकी फ्रेश हो जीवी आ मो मो नाइट ड्रेस पिन देबी तापरे राति रोसे चिंता पाठ पढ़ा छुआंकर तापरे पूरी आमर गुड नाइट हो जीव आमर शुभरात्रि। तो चलंतु पूरी काली नुआ ब्लॉग नहीं के आसबी नुआ रूप रे बाय टेक केयर हाँ समस्ते निज निजर देह ध्यान रखिब बड़ बा सान जी भी घरे अच्छा समस्त केयर नब भलसे रही पुणी मो ब्लॉग टेक्स्ट डे को देखापी रेडी।